ତମେ ପାନୁଟା ଖାଇକି ମତେ କହିବ। ନା ନା ମୁଁ ପଚାରି ଖାଇମିନି ଭାଷା ନ ହେଇଥିଲେ ଖାଇମିନି। ଆସନ୍ତୁ ଆସନ୍ତୁ। ସମବାୟକୁ ପ୍ରତି ଘରେ ଘରେ ପହଞ୍ଚାଇବେ, ପ୍ରତି ଲୋକଙ୍କ ନିକଟତର କରିବେ। ସେଇଥିପାଇଁ ସମବାୟ ସମିତି ଅନେକ ସବୁ ଯେଉଁମାନେ ଅଛନ୍ତି ଆମର ଚାଷୀ ଭାଇବୃନ୍ଦ ଏବଂ ଆମର ଅତିବୃନ୍ଦ ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ଆପଣଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।